ଚିହ୍ନ ପାଖ ଅଛି ସେତେ ପ୍ରଚାର ମଇଦାନ ଉଷ୍ମ ହେଉଛି ଝାରସୁଗୁଡ଼ାରେ। ଡହଡହ ଖରାକୁ ବି ଖାତିରି ନାହିଁ ନେତାମାନଙ୍କର, ଘର ଘର ବୁଲି ଜନତାଙ୍କ ହୃଦୟ କିଣିବାକୁ ଚଳାଇଛନ୍ତି ପ୍ରୟାସ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ତରଫରୁ ଝାରସୁଗୁଡ଼ାରେ ମଧ୍ୟ ପ୍ରଚାର ଜୋରଦାର ହେଉଥିବାର ଦେଖିବାକୁ ମିଳିଛି। କଂଗ୍ରେସ ଦଳର ପ୍ରାର୍ଥୀ ତରୁଣ ପାଣ୍ଡେ ଘର ଘର ବୁଲି ଭୋଟ୍ ଭିକ୍ଷା କରିବା ସହ ରାଜ୍ୟ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତାକୁ ଭୋଟରଙ୍କ ପାଖରେ ପହଞ୍ଚାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।